ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ନିକଟରେ ଆସିଛି। ମୁଁ ବିଶ୍ୱାସ କରେ ଆପଣମାନେ ଭଲ ଅଛନ୍ତି, ମୁଁ ବି ଏଠି ଭଲ ଅଛି। ଆଉ ଆସନ୍ତୁ, ଆମେ କିଛି ଟପିକ ଉପରେ ଆମକୁ ଫୋକସ୍ କରିବା। ଯେତେବେଳେ ଆମ ପାଖରେ ଧନ ଥାଏ, ସେତେବେଳେ ଲୋକମାନେ ୱା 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 କହନ୍ତି। କିନ୍ତୁ ଯେତେବେଳେ ଆମ ପାଖରେ ଧନ ନଥାଏ, ସେତେବେଳେ ଲୋକମାନେ ତୁ କିଏ ରେ ବୋକା। ହେଲେ ଆମ ଏଇଠି ଗୋଟେ ବିଷୟ ଜାଣିବାର ଅଛି, ଯାକି ସେହି ବିଷୟ କଣ? ସେଇ ବିଷୟଟା କଣ ଆମେ କେବେ ଭାବିଛୁ ନା? କାହିଁକି ନା ଆମମାନଙ୍କର ନିତିଦିନ କାମ ହେଉଛି ମୋବାଇଲ ଦେଖିବା, ମୋବାଇଲ ସବୁବେଳେ ବ୍ୟବହାର କରିବା, ମୋବାଇଲ ସହିତ ଖେଳିବା। କିନ୍ତୁ ସେହି ମୋବାଇଲରେ ବ୍ୟବହାର କରିକି ଆମକୁ ନିଜ ଗୋଟେ ଇନକମ୍ ହବ ବୋଲି ଜାଣୁଛୁ, ପ୍ଲସ୍ ଆମକୁ ନିଜ ଗୋଟେ କିଛି ଶିଖିବାର ବିଷୟ ବି ଅଛି ବୋଲି ଜାଣୁଛୁ। ତଥାପି ଆମେ ସେଇଠି ମନ ଦେଉନଥାଉ। କାହିଁକି ମୁଁ ଏ କଥାଟା କହୁଛି କହିଲେ, ଦେଖନ୍ତୁ, ଏବେର ଯେଉଁ 25 ବର୍ଷ, 19 ବର୍ଷରୁ 25-30 ବର୍ଷ ଯେଉଁ ଯୁବାମାନେ ଅଛନ୍ତି, ସେମାନଙ୍କ ବହୁତ ଡିପ୍ରେସନରେ ଯାଆନ୍ତି। କାହିଁକି ନା ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ଟଙ୍କା ପ୍ରୋବ୍ଲେମ୍ ଥାଏ। ଏମିତିକା ପ୍ରୋବ୍ଲେମରୁ ଫେସ୍ କରିକି ଯାଉଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଯାହାକି ସେହିଠରୁ ଆପଣମାନେ ମୁକୁଳିବା ଗଲେ ନିଜକୁ ନିଜ ରାସ୍ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେବେଳେ ଜଣେ ବ୍ୟକ୍ତି ଧନ ହରାଏ, ତାହାର ବନ୍ଧୁ, ପତ୍ନୀ ଆଉ ସମ୍ପର୍କୀୟମାନେ ତାହାଙ୍କୁ ଛାଡ଼ି ଚାଲିଯାଆନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଧନ ହରାଏ, ସେତେବେଳେ ବନ୍ଧୁ, ପତ୍ନୀ ପ୍ଲସ୍ ସମ୍ପର୍କୀୟ ଲୋକମାନେ ତାଙ୍କୁ ଛାଡ଼ିକି ଚାଲି ଯାଆନ୍ତି। କିନ୍ତୁ ଯେତେବେଳେ ସେହି ଧନ ପ୍ରାପ୍ତ ହୁଏ, ସେତେବେଳେ ସମସ୍ତେ ତା ପାଖକୁ ପୁଣି ଫେରି ଆସନ୍ତି। ସେଇଥିପାଇଁ ଧନ ହେଉଛି ସର୍ବ ଉତ୍ତମ ସମ୍ପର୍କୀୟ, ବୁଝିଲ? ଆଉ ଯେଉଁ ସମ୍ପର୍କୀୟ ଆଉ ସେଇ ସମ୍ପର୍କ ମାଧ୍ୟମରେ ଆମେ ଚାଲିବାକୁ ପଡ଼ିବ। ଆପଣମାନେ ବୁଝିପାରୁଥିବେ, କାହିଁକି ନା ଯେଉଁମାନଙ୍କ ପାଖରେ ଧନ ଅଛି, ସେମାନଙ୍କ ପାଖରେ ବହୁତ ରେସ୍ପେକ୍ଟ ବି ଅଛି। ସେଇଥିପାଇଁ ମୁଁ ମୋର ରିକ୍ୱେଷ୍ଟ କ'ଣ, ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେ ମୋବାଇଲରୁ ଆପଣମାନେ କିଛି ଶିଖନ୍ତୁ। ଶିଖିଲା ପରେ ଆପଣମାନେ ଯାହାକି କହିବ, ହଁ ଭାଇ, ସତ ଆପଣ ଯୋଉଟା କହିଲେ। ଆଉ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଆଉ ଆଗକୁ ଏମିତିକା ଭିଡ଼ିଓ ଆସିବ, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖ ଆଉ ନୋଟିଫିକେସନ୍ ବି ଆସିବ ଯେତେବେଳେ ମୁଁ ଅପଲୋଡ଼ କରିବି। ବହୁତ ଧନ୍ୟବାଦ, ଆପଣମାନଙ୍କର ସମୟ ୱେଷ୍ଟ ନ କରିକି ମୋତେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଉ ଓକେ, thank you, ଧନ୍ୟବାଦ।